नमस्कार सुप्रभात मो ज्योतिर्विद डॉक्टर राजकिशोर पाणी आप को स्वागत करुच्ची भाग्य भविष्य लाइव दर्शक बंधु आप प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान जो प्रश्न रोचे समस्या रोचे तेल स्क्रीन फ्लाश हो नंबर में आप कॉल करूँ कॉल करा बेले आपर सठिक जन्म तारीख जन्म समय एवं जन्म स्थान कहतु दर्शक बंधु जमीक आपंट प्रत्येक दिन आम कि विषय को लेकिन आलोचना करतमान समय शिक्षा वृत्ति चाकरी आलोचना करपणकर शिक्षा केमती रोचे शिक्षा को लेकिन बहुत बड़ा सर्विस अपरचुनिटी केमती मिल पार सर्विस करेंगे कि बिजनेस फोकस करेंगे सर्विस करने के पजिट रहा बिजनेस करिया करने आप डिसीजन जहाँ भी नौते के पजिट रे सब जिनस को विशेषकर देखुं आप स्कोप्रे लग्न कुंडली देखुं लग्न और सेभेन्थ हाउस टेन्थ हाउस के स्ट्रंग अच्छे बिजनेस करने चाहते कि जब्रे आप एस्टाब्लीशमेंट पाइबे से सब जिनस को विशेष भाव देखुं आप जड़े कलर जोड़ सहित कथ हेलो नमस्कार नमस्कार कहतु जानवे कहतु झील को जन्म तारीख मार्च समय दिन जन्मस्थान कौन जान वैवाहिक जीवन रहा पिला सहित ठीक अच्छे आज्ञा आप देखा आप लग्न कर्कट लग्न लग्नाधिपति चंद्र आप जेहतु टेन्थ हाउस पोजिशन होती आपंक राशि मेष राशि जेहतु आप राशि नक्षत्र रोचे आपंकर भरणी नक्षत्र मेष राशि 2/1 जेहतु मेष राशि लॉर्ड मंगल आप स्कोप्रे भाग्य स्थान पोजिशन होती मंगल बुध शनि सूर्य कंजक्शन होती मेरेज विषय प्रश्न रोचे आपंकर सेभेन्थ हाउस को फोकस करवा सेभेन्थ हाउस लॉर्ड शनि आपंकर जेहतु भाग्य स्थान पोजिशन रोचे जेहतु लग्नाधिपति पापकर्तर जोग रोचे से मेरेज में जहाँ भी प्रोसेस वर्तमान किसी ना किसी विलंब हम जितेबले भी मेरेज आप प्रोसेस करेंगे किसी ना किसी विलंब रही कहीं टेन्थ हाउस लॉर्ड शनि आपंकर भाग्य स्थान पोजिशन रोचे टेन्थ हाउस शुक्र पोजिशन रोचे फोर्थ हाउस लॉर्ड मेरेजर कारक्रह दाम्पत्य सुखर कारक्रह सेभेन्थ हाउस पोजिशन रोचे बहुत भर रोचे दाम्पत्य सुख बहुत भर मिल पार किंतु वर्तमान समय चली चंद्र राहु चलती जेहतु लग्नाधिपतिर दशा चलती राहु आप जतक सेकेंड हाउस को इनफ्लुएंस करेगेटिव रोचे वर्तमान समय मेरेज बहुत भल समय आसो आपन को 2022 मे 21 मे 2022 बहुत भल समय आस मेरेज बहुत भल समय र मेरेज मध्य बहुत भल पा सहित हम बहुत भल आट्यूड रे मेरेज पार्टनर आपंकर सेभेन्थ हाउस लॉर्ड जेहतु शनि आप घर टू उत्तर पूर्व दिगरे मेरेज हम आपंकर टेक्निकल सेक्टर में विशेषकर मेरेज पार्टनर आपको मिले मेरेज फ्यूचर पर गोटे प्रतिकार आपड़ करूँ राइट हैंड इंडेक्स फिंगर येलो सेफेर पिंधु बहुत पॉजिटिव रोज जेहतु सेभेन्थ हाउस पर नेगेटिव एफेक्शन रोचे से गोटे प्रतिकार आप करूँ वर्तमान समय गोटे रुद्राभिषेक करूँ रुद्राभिषेक विशेषकर गौरी मंत्र को संपूर्ण संपूर्ण करतु हे गौरी शंकरार्धांगी यथात्म शंकर प्रिया तथा माम गुरु कल्याणी कांता कांता सुदुर्लभाम ए मंत्र को संपूर्ण संपूर्ण करतु अष्टाध्यायी बहुत शीघ्र मेरेज हम बहुत भल मेरेज लाइफ अच्छी आप जड़े कला जो सहित कथ हेलो हेलो नमस्कार कहतु क्या विषय जानवे सर मो पु विषय जाना चाहती कहतु पुओं को जन्म तारीख 17 जनवरी 2010 समय कहतु राशि 9:44 जन्मस्थान कहतु राशि 9:44 सर जन्मस्थान कहतु गया जसपुर अच्छा कौन जाना चाहती आप लग्नाधिपति बुध फोर्थ हाउस राहु सहित कंजक्शन लग्न आपकी रोचे लग्नाधिपति जेहेतु राहु सहित कंजक्शन करेगेटिव रोचे समय समय किसी ना कि हेल्थ इश्यू लगिक रोचे आपन को जेहेतु लग्न में शनि बकरी हो विलंबर कारग्रह मंदी कारग्रह जेहेतु लग्न में बकरी होगी अधिका लेजिनेस रोचे पिला को
ପ୍ରତ୍ୟେକ ସମୟରେ ବଡି ପେନ୍ ଏବଂ ଥଣ୍ଡା ରିଲେଟେଡ଼୍ ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି ପିଲାକୁ। ଯେହେତୁ ଲଗ୍ନାଧିପତି ମଧ୍ୟ ରାହୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ସମୟ ବର୍ତ୍ତମାନ ଚାଲିଛି ଆପଣଙ୍କର। ରାହୁରେ ଶନି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ଯେଉଁଟାକି ନେଗେଟିଭ୍ ଚାଲିଛି। ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି ଆପଣଙ୍କୁ। 15 ଫେବୃଆରୀ 2019 ଆପଣଙ୍କୁ କିଛି ନା କିଛି ସମସ୍ୟା ଲାଗିକି ରହୁଛି, ଆପଣଙ୍କୁ କିଛି ନା କିଛି ଡିଜିଜ୍ ରହୁଛି, ବିଶେଷ କରି ବଡି ପେନ୍, ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ସ୍କିନ୍ ପ୍ରୋବ୍ଲେମ୍ ଅଧିକା ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ସମୟ 2021 ଡିସେମ୍ବର ପରେ ପରେ 22 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଲଗ୍ନାଧିପତିର ଅନ୍ତର୍ଦ୍ଦଶା ଆସିବ, ରାହୁରେ ବୁଧ ଆପଣଙ୍କୁ ଜାତକରି ଚାଲିବାର ଅଛି, ବହୁତ ଭଲ ସମୟ ଆସିବାର ଅଛି। କିନ୍ତୁ ଲଗ୍ନାଧିପତି ଯେହେତୁ ନେଗେଟିଭ୍ ଏଫ୍ଲିକ୍ସନ୍ ଅଛି, ଲଗ୍ନାଧିପତି ବୁଧ ରାହୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାଣ୍ଡା ପିନ୍ଧନ୍ତୁ, ବହୁତ ଭଲ ରହିବ ହେଲ୍ଥ। ଯାହା ବି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛି ବହୁତ ଭଲ ହୋଇପାରିବ, ଫ୍ୟୁଚର୍ରେ ବହୁତ ଭଲ ହେଲ୍ଥରେ ଆପଣ କରିପାରିବେ, ହେଲ୍ଥ ମଧ୍ୟ ବହୁତ ଭଲ ରହିବ ବହୁତ ଦିନ ପର୍ଯ୍ୟନ୍ତ, କାହିଁକିନା ବୁଧର ଅନ୍ତର୍ଦ୍ଦଶା ଆସୁଛି ଆପଣଙ୍କର। ହେଲ୍ଥ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ରୋଗାନ ଶେଷାନ ନବହଂସି ତୃଷ୍ଣ ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତୋମାଶ୍ରିତାନମ ନବିପନ୍ନରାଣମ ତୋମାଶ୍ରିତା ୟା ଶ୍ରେୟତାମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଚାଲିଛି, ରାହୁରେ ଶନି ଚାଲିଛି, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବ ଫ୍ୟୁଚର୍ରେ ପିଲା। ଯେହେତୁ ବୁଧ ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ବିଶେଷ କରି ମାର୍କେଟିଂ ଲାଇନ୍ ପାଇଁ ବହୁତ ଭଲ ରହୁଛି, ଫ୍ୟୁଚର୍ MBA କରିପାରିବ, ବହୁତ ଭଲ ଜବ୍ର ଅପରଚୁନିଟି ମିଳିପାରିବ ପିଲାକୁ, ଫ୍ୟୁଚର୍ ବହୁତ ଭଲ ଅଛି, ଫ୍ୟୁଚର୍ ଏଜୁକେସନ୍ ବହୁତ ଭଲ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଣିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 14 ଡିସେମ୍ବର 2003 14 ଡିସେମ୍ବର 2003 ସମୟ କୁହନ୍ତୁ। ଦିନ 12:44 ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଇଏ ଏବେ 12th ସାଇନ୍ସ ପଢୁଛି, ତାପରେ ସାର୍ କୋଉ ଲାଇନ୍ରେ କ'ଣ ଗଲେ ଭଲ ହବ, ତାପରେ ସାର୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯୋଗ ଅଛି କି ନାହିଁ ଟିକେ ଜାଣିପାରିବେ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ସ୍କୋପ୍ରେ ଯେହେତୁ 6th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, 6th ହାଉସ୍ କମ୍ପିଟେଟିଭ୍ ଏକ୍ଜାମ୍କୁ ରିପ୍ରେଜେଣ୍ଟ କରେ, 6th ହାଉସ୍ ସଂଘର୍ଷ ପରେ ସଫଳତାକୁ ରିପ୍ରେଜେଣ୍ଟ କରେ। ଯେହେତୁ 6th ହାଉସ୍ରେ ଲଗ୍ନାଧିପତିର ପୋଜିସନ୍ ରଖୁଛି, ପ୍ରତ୍ୟେକ ସମୟରେ ପରିଶ୍ରମ କଲା ପରେ ଆପଣ ରେଜଲ୍ଟ ପାଇବେ, ଆପଣ ଏଚିଭ୍ମେଣ୍ଟ ପାଇବେ। ଯେହେତୁ ଲଗ୍ନାଧିପତି ବୃହସ୍ପତି 6th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, ଲଗ୍ନରେ ମଙ୍ଗଳର ପୋଜିସନ୍ ରହୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର, ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି ଜାତକରେ। ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣଙ୍କର ପ୍ରଶ୍ନ ହେଉଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ, କାହିଁକିନା 6th ହାଉସ୍ର ଭାଗ୍ୟସ୍ଥାନରେ ପ୍ରଶ୍ନ ହେଉଛି, ବହୁତ ଭଲ ଅଛି। ବୃହସ୍ପତି ମଧ୍ୟ ଇନ୍ଫ୍ଲୁଏନ୍ସ କରୁଛି ଆପଣଙ୍କର 10th ହାଉସ୍କୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହିବ ଆପଣଙ୍କୁ। ବିଶେଷ କରି ଦେଖନ୍ତୁ ବର୍ତ୍ତମାନ ସମୟରେ ମେଡ଼ିକାଲ ପାଇଁ ଆପଣ ଟ୍ରାଏ କରନ୍ତୁ, ମେଡ଼ିକାଲ ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ। ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଲେଖିବା ପାଇଁ ଆପଣଙ୍କୁ ଆଗକୁ ଟ୍ରାଏ କରିବେ, 6th ହାଉସ୍ର ଲର୍ଡ଼ ଆପଣଙ୍କୁ ଭାଗ୍ୟସ୍ଥାନରେ ପସନ୍ଦ ହେଉଛି, ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ। ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଟ୍ରାଏ କରିବେ, ବହୁତ ଶୀଘ୍ର ସକ୍ସେସ୍ ମିଳିପାରିବ ଆପଣଙ୍କୁ। ବିଶେଷ କରି ଆପଣ ଫୋକସ୍ କରନ୍ତୁ ମେଡ଼ିକାଲ ଫିଲ୍ଡ ପାଇଁ, ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ ବହୁତ ଭଲ ଯୋଗ ରହୁଛି ଆପଣଙ୍କୁ, କାହିଁକିନା ବୃହସ୍ପତି 6th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, ଯେହେତୁ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର। ଲଗ୍ନାଧିପତି 10th ହାଉସ୍ ବୃହସ୍ପତି 6th ହାଉସ୍ର ପୋଜିସନ୍ ରହୁଛି, ବହୁତ ପଜିଟିଭ୍ ଅଛି। ଆପଣ ମେଡ଼ିକାଲ ପାଇଁ ପ୍ରିପେୟାର ହୁଅନ୍ତୁ, ମେଡ଼ିକାଲ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଲେଖନ୍ତୁ, ବହୁତ ଭଲ ସକ୍ସେସ୍ ମିଳିପାରିବ, ବହୁତ ଭଲ ସକ୍ସେସ୍ର ସମୟ ଆସିବ ଆପଣଙ୍କୁ। 2022 ସେପ୍ଟେମ୍ବର ପରେ ପରେ 25 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସିବ, ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିବେ। ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖିବା ପାଇଁ ଚାହୁଁଛନ୍ତି, ବହୁତ ପଜିଟିଭ୍ ରହିବ, ଆପଣ ଏଚିଭ୍ମେଣ୍ଟ ପାଇପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପ୍ଫାୟାର୍ ପିନ୍ଧନ୍ତୁ, ବହୁତ ଭଲ ଏଜୁକେସନ୍ ରହିବ, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି ନୟାଗଡ଼ରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜନ୍ମସ୍ଥାନ କୁହନ୍ତୁ।
କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ପୁଅ ପ୍ଲସ୍ ଟୁ ସାଇନ୍ସ ପାସ୍ କରିକି ଆଚ୍ଛା ବିଏଡ଼ରେ ଆଡ଼ମିସନ୍ କରିଛନ୍ତି ସାର୍। ଯୋଡ଼େ ଅପସନ୍ ଦେଇଛନ୍ତି, କମ୍ପ୍ୟୁଟର ସାଇନ୍ସ ଫାର୍ଷ୍ଟ ଅପସନ୍ ଦେଇଛନ୍ତି, ସେକେଣ୍ଡ ଅପସନ୍ ଦେଇଛନ୍ତି କମ୍ପ୍ୟୁଟର କମ୍ୟୁନିକେସନ ଇଞ୍ଜିନିୟରିଂ। ଆଚ୍ଛା ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଉପରେ ଯେହେତୁ ଥାର୍ଡ ହାଉସ୍ ଇନ୍ଫ୍ଲୁଏନ୍ସ କରୁଛି, ଥାର୍ଡ ହାଉସ୍ରେ ଉଚ୍ଚ ଅଛି, ଅଧିକା ଏନର୍ଜେଟିକ୍ ଅଛି ପିଲା, ଅଧିକା ପରିଶ୍ରମ କରୁଛି ଫ୍ୟୁଚର୍ରେ ପୋଜିସନ୍ ପାଇବା ପାଇଁ, ଫ୍ୟୁଚର୍ରେ ବହୁତ ଭଲ ସର୍ଭିସ୍ ପାଇବା ପାଇଁ ବହୁତ ଭଲ ଏଜୁକେସନ୍ ମଧ୍ୟ କରୁଛି ପିଲାର। କାହିଁକିନା ଲଗ୍ନାଧିପତି ଯେହେତୁ ଲଗ୍ନର ଲର୍ଡ ମଙ୍ଗଳ ଥାର୍ଡ ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଷ୍ଟ୍ରଙ୍ଗ ଅଛି ମଙ୍ଗଳ ଟେକ୍ନିକାଲ କାରକ୍ରହ ଯେହେତୁ ଲଗ୍ନକୁ ଇନ୍ଫ୍ଲୁଏନ୍ସ କରୁଛି, ଲଗ୍ନାଧିପତି ହେଇକି ଉଚ୍ଚ ଅବସ୍ଥା ରହୁଛି, ବହୁତ ଷ୍ଟ୍ରଙ୍ଗ ଅଛି ଟେକ୍ନିକାଲ ଲାଇନ୍କୁ ଯିବା ପାଇଁ। ବିଶେଷ କରି ଦେଖନ୍ତୁ କମ୍ପ୍ୟୁଟର ଲାଇନ୍କୁ ଯିବା ପାଇଁ ବହୁତ ଭଲ ରହୁଛି, କମ୍ୟୁନିକେସନ୍କୁ ମଧ୍ୟ କରିବା ପାଇଁ କମ୍ପ୍ୟୁଟର ଲାଇନ୍ରେ ଆପଣ କମ୍ୟୁନିକେସନ୍ କରିବା ପାଇଁ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଯାହା ବି ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ। ମଙ୍ଗଳର ପୂର୍ଣ୍ଣଦୃଷ୍ଟି ବୁଧ ଉପରେ ରହୁଛି, କମ୍ୟୁନିକେସନ୍ କାରକ୍ରହ ବୁଧ ଉପରେ ରହୁଛି, ମଙ୍ଗଳ ବୁଧର ଆସ୍ପେକ୍ଟ ରହୁଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରୋସ୍କୋପ୍ ରେ। ଟେକ୍ନିକାଲ ଲାଇନ୍ରେ ଏଜୁକେସନ୍ ଯଦି କରୁଛନ୍ତି ବହୁତ ଭଲ ପଜିଟିଭ ରହିବ, ଆପଣ ଫ୍ୟୁଚର୍ରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। ଯେହେତୁ ଲଗ୍ନାଧିପତି ମଙ୍ଗଳ ଥାର୍ଡ ହାଉସ୍ ପୋଜିସନ୍ ନେଉଛି, ଶନିର ପୂର୍ଣ୍ଣଦୃଷ୍ଟି ରହୁଛି, ଅଧିକା ଷ୍ଟ୍ରଗଲ୍ କରିବେ, କିଛି ନା କିଛି ଇସ୍ୟୁ ଆସିବ, କିଛି ନା କିଛି ସମସ୍ୟା ଆସିବ, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସୁଛି, ଆକସ୍ମିକ ଭାବରେ କିଛି ନା କିଛି ଆପଣଙ୍କୁ ସମସ୍ୟା ରହିବ। ଯେହେତୁ ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, ଶତବିଶା ନକ୍ଷତ୍ର କୁମ୍ଭ ରାଶି 24/11 କୁମ୍ଭ ରାଶିର ଲର୍ଡ ଶନି ଆପଣଙ୍କ ଜାତକରେ 8th ହାଉସ୍ରେ ପୋଜିସନ୍ ରଖୁଛି। ପେଟ ରିଲେଟେଡ଼୍ ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଆପଣଙ୍କୁ ଥଣ୍ଡା ମଧ୍ୟ ଲାଗିକି ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତିରେ ସୂର୍ଯ୍ୟ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। ଆପଣଙ୍କ ହେଲ୍ଥରେ, ଆପଣଙ୍କ ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିବେ। 12 ନଭେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିଅନ୍ତୁ। ଆପଣଙ୍କ ଏଜୁକେସନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଜଣିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୁଁ କଟକରୁ କହୁଛି ବୟସ ମୁଜା। କୁହନ୍ତୁ ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅର ଜନ୍ମ ତାରିଖ ହେଉଛି 16/8/2005। 16/8/2005 ସମୟ କୁହନ୍ତୁ। ମଙ୍ଗଳବାର ଆଉ ସମୟ ହେଉଛି 6:45 ସନ୍ଧ୍ୟା। ଜନ୍ମସ୍ଥାନ କୁହନ୍ତୁ? କଟକ। ସେ ବର୍ତ୍ତମାନ +2 ସାଇନ୍ସ ପଢୁଛି। ଆଚ୍ଛା, ଏବେ ଆଡମିସନ କରିକି ଆସିଲି ଏବେ। ଆଚ୍ଛା, ଆଉ କ'ଣ କେମିତି ତାର ଲାଇଫଟା ରହିବ ସେଗୁଡ଼ା ଟିକେ ଜାଣିବାକୁ ଚାହୁଁଛି। ଆଉ କ'ଣ ପଢ଼ିବାକୁ ଇଚ୍ଛା ରଖୁଛି, କେଉଁ ଲାଇନ୍କୁ ଯିବା ପାଇଁ ପିଲା କହୁଛି? ସେ +2 ସାଇନ୍ସ, ଏଇ ଯେଉଁ ଆମର ଏ ଡକ୍ଟର ଲାଇନ୍ ଫାର୍ମାସି ବିଷୟରେ ତାର ଇଚ୍ଛା ଅଛି ଟିକେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରୋସ୍କୋପ୍। ଯେହେତୁ ମେଡ଼ିକାଲ ଲାଇନ୍ ପାଇଁ ପିଲା ଇଚ୍ଛା ରଖୁଛି, ବହୁତ ଷ୍ଟ୍ରଙ୍ଗ ରହୁଛି ପିଲାର ଡିସିସନ୍। ଯେହେତୁ 6th ହାଉସ୍ରେ ଲଗ୍ନାଧିପତିର ପୋଜିସନ୍ ହେଉଛି, ବୁଧ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। 8th ହାଉସ୍ର ଲର୍ଡ ବୁଧ ଆପଣଙ୍କ ଜାତକରେ ଯେହେତୁ 6th ହାଉସ୍ରେ ପୋଜିସନ୍ ରଖୁଛି, ବିପରୀତ ରାଜ୍ୟ ସୃଷ୍ଟି ହେଉଛି ଆପଣଙ୍କ ଜାତକରେ। ବିପରୀତ ପରିସ୍ଥିତିରେ ଆପଣ ପରିଶ୍ରମ କରିକି ସକ୍ସେସ୍ ହୋଇପାରିବେ। ଫ୍ୟୁଚର୍ରେ ମେଡ଼ିକାଲ ଲାଇନ୍କୁ ଯିବା ପାଇଁ ଆପଣଙ୍କୁ ବହୁତ ଭଲ ରହୁଛି, ଫାର୍ମାସିଷ୍ଟ ଲାଇନ୍କୁ ଯିବା ପାଇଁ ବିଶେଷ କରି ବହୁତ ପଜିଟିଭ୍ ରହୁଛି। କାହିଁକିନା ଲଗ୍ନାଧିପତି ନିଜେ 6th ହାଉସ୍ରେ ପୋଜିସନ୍ ହେଉଛି, ଶନି ଲଗ୍ନାଧିପତି 6th ହାଉସ୍ରେ ବୁଧ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ୍ ଅଛି। ଆପଣ ଫାର୍ମାସିଷ୍ଟ ଲାଇନ୍କୁ ଯାଆନ୍ତୁ, ମେଡ଼ିକାଲ ଫିଲ୍ଡରେ ବହୁତ ଭଲ ଅପରଚୁନିଟି ଆପଣଙ୍କୁ ଅଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। କାହିଁକିନା 10th ହାଉସ୍ର ଲର୍ଡ ମଙ୍ଗଳ ଥାର୍ଡ ହାଉସ୍ରେ ପୋଜିସନ୍ ହେଉଛି, ପରିଶ୍ରମ କରିବେ, ପରିଶ୍ରମ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିବ। ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କର ଶୁକ୍ରରେ ବୁଧ ଚାଲିଛି, ଶୁକ୍ର ଭାଗ୍ୟାଧିପତି 4th ହାଉସ୍ ଲର୍ଡ 8th ହାଉସ୍ର ପୋଜିସନ୍ ହେଉଛି, ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି ଏବଂ ଆପଣଙ୍କର ଫ୍ୟୁଚର୍କୁ ନେଇକି। ବର୍ତ୍ତମାନ ନେଗେଟିଭ୍ ରହୁଛି, ଆକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ 2022 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ରହୁଛି। ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିବେ, ଯାହା ବି ଚାହିଁଛନ୍ତି, ଯାହା ବି ଡିଜାୟର୍ ରଖୁଛନ୍ତି ମେଡ଼ିକାଲ ଫିଲ୍ଡରେ କରିବା ପାଇଁ ଆପଣ କରିପାରିବେ। ଫ୍ୟୁଚର୍ରେ ସକ୍ସେସ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିଅନ୍ତୁ। ଯେହେତୁ ଆପଣଙ୍କ ରାଶି ରହୁଛି ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି 20/9 ଧନୁରାଶିର ଲର୍ଡ ବୃହସ୍ପତି ଆପଣଙ୍କ ଜାତକରେ, ଏଜୁକେସନ୍ କାରକ୍ରହ ବୃହସ୍ପତି ଆପଣଙ୍କ ଜାତକରେ 8th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ହରୋସ୍କୋପ୍। ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିବେ, ଏଜୁକେସନ୍ରେ ପ୍ରପର୍ ହାଇଟ୍ ଆପଣ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କ୍ୟାରିୟର୍
କରିପାରିବେ ଆପଣ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଫର୍ଟ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଫ୍ୟୁଚର୍ରେ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ବିଜନେସ୍ କରିବେ କି ଜବ୍ରେ ଆପଣ ଫୋକସ୍ କରିବେ, ସେସବୁ ଜିନିଷକୁ ଦେଖୁଛନ୍ତି। ଆପଣଙ୍କ ଲଗ୍ନର କ'ଣ ରହୁଛି, ଆପଣଙ୍କ ସାଇନ୍ କ'ଣ ନେଉଛି, ସିଗ୍ନିଫିକାନ୍ସ କ'ଣ ନେଉଛି, ଯେହେତୁ ଲଗ୍ନ ଦେଖୁଛନ୍ତି, ବିଶେଷ କରି ଦେଖନ୍ତୁ ସିଂହ ଲଗ୍ନ, କର୍କଟ ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ତୁଳା ଲଗ୍ନ ଯଦି ରହୁଛି ତାହେଲେ ଅଧିକ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ ସର୍ଭିସ୍ କରିବା ପାଇଁ। ଯଦି ସର୍ଭିସ୍ର କାରକ୍ରହ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଶନି ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ସର୍ଭିସ୍ କରିବା ପାଇଁ ବହୁତ ଭଲ ରହିବ। ଯାହା ବି ଡିସିସନ୍ ନେବେ ସର୍ଭିସ୍ ପାଇଁ ପଜିଟିଭ୍ ରହିବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକ୍ରହ ଦେଖନ୍ତୁ, କାହିଁକିନା ବହୁତ ସମୟରେ ଆପଣଙ୍କର ପ୍ରଶ୍ନ ରହୁଛି, ଦେଖନ୍ତୁ ଆପଣଙ୍କ ଜାତକରେ ସୂର୍ଯ୍ୟ କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍କୁ ରିପ୍ରେଜେଣ୍ଟ କରେ। ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କୁ ବହୁତ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମିଳିପାରିବ। ଯାହା ବି ପରିଶ୍ରମ କରିବେ, ଯାହା ବି କମ୍ପିଟିଭ୍ ଏକ୍ଜାମ୍ ଲେଖିବେ, ଯାହା ବି ଟ୍ରାଏ କରୁଛନ୍ତି, ସକ୍ସେସ୍ ମିଳିପାରିବ ଫ୍ୟୁଚର୍ରେ ଆପଣଙ୍କୁ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ଝିଅ ବିଷୟରେ ଆଜ୍ଞା ଜାଣିବାକୁ ଚାହୁଁଛି। ତାର କୁହନ୍ତୁ, 29/1/2001 29 ଜାନୁଆରୀ ସକାଳ 10:40 29 ଜାନୁଆରୀ 2001 29 ଜାନୁଆରୀ 2001 ସକାଳ 10:40 ଜନ୍ମ ସମୟ କ'ଣ, ଜନ୍ମସ୍ଥାନ ଦିନ ଚୌଦ୍ୱାର କଟକ। ସକାଳ କେତେଟା କହିଲେ? 10:40 ଜନ୍ମସ୍ଥାନ କୁହନ୍ତୁ, ଚୌଦ୍ୱାର କଟକ। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା, ତାର ଆଗାମୀ ସମୟ କେମିତି ରହିବ, ପାଠ ପଢାପଢି କେମିତି ରହିବ, କ'ଣ ପଢୁଛି ବର୍ତ୍ତମାନ ପିଲା? ବର୍ତ୍ତମାନ ସେ ଗ୍ରାଜୁଏସନ୍ ସେକେଣ୍ଡ ଇୟର କଣ୍ଟିନ୍ୟୁ କରୁଛି ସାଇନ୍ସରେ, ଇଞ୍ଜିନିୟରିଂ ନର୍ସ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ସ୍କୋପ୍ରେ, ଯେହେତୁ 7th ହାଉସ୍ର ପୋଷଣ ନେଉଛି ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି। ଆପଣଙ୍କ ରାଶି ରହୁଛି ମୀନ ରାଶି, ଯେହେତୁ ଆପଣଙ୍କ ରାଶି ନକ୍ଷତ୍ର ରହୁଛି ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ମୀନ ରାଶିର ଲର୍ଡ଼ ବୃହସ୍ପତି, ଏଜୁକେସନ୍ ନକାରଗ୍ରହ ବୃହସ୍ପତି ସେକେଣ୍ଡ ହାଉସ୍ରେ ପୋଷଣ ନେଉଛି, ଶନି ସହିତ କଞ୍ଜେକ୍ସନ୍ କରୁଛି। ଶନି ଆପଣଙ୍କ ଜାତକରେ ଯେହେତୁ 10th ହାଉସ୍ର ଲର୍ଡ଼, 11th ହାଉସ୍ର ଲର୍ଡ଼ ସେକେଣ୍ଡ ହାଉସ୍ରେ ପୋଷଣ ନେଉଛି, ବୃହସ୍ପତି ସହିତ କଞ୍ଜେକ୍ସନ୍ କରୁଛି, ବୃହସ୍ପତି ବିକଲ୍ ଯୋଗ କ୍ରିଏଟ୍ କରୁଛି ଆପଣଙ୍କ ଜାତକରେ। କିଛି ନା କିଛି ହେଲ୍ଥକୁ ନେଇକି ସମସ୍ୟା ଆପଣଙ୍କ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଥଣ୍ଡା ରିଲେଟେଡ଼୍ ସମସ୍ୟା ପ୍ରତ୍ୟେକ ସମୟ ଲାଗିକି ରହିବ, ପେଟ ରିଲେଟେଡ଼୍ ସମସ୍ୟା ମଧ୍ୟ ଆପଣଙ୍କୁ ଲାଗିକି ରହୁଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ପଢ଼ାପଢ଼ିରେ। ବର୍ତ୍ତମାନ ସମୟରେ ଆପଣ କିଛି ଲେକ୍ କରୁଛନ୍ତି, କନ୍ସେଣ୍ଟ୍ରେସନ୍ ପ୍ରପର୍ଲି କରିପାରୁନାହାନ୍ତି ପଢ଼ାପଢ଼ିରେ। ବର୍ତ୍ତମାନ ସମୟ ଦେଖିବା, ବୁଧରେ ଶୁକ୍ର ଚାଲିଛି, ଶୁକ୍ର ଆପଣ ଜାତକରେ ଯେହେତୁ ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ନେଗେଟିଭ୍ ରହୁଛି, ଆକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ 2021 ନଭେମ୍ବର ପରେ ପରେ ବହୁତ ଭଲ ସମୟ ଆସୁଛି। 14 ନଭେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ରେ ବହୁତ ଭଲ କରିପାରିବେ ଆପଣ। ବିଶେଷ କରି ଦେଖନ୍ତୁ, ଆପଣଙ୍କୁ ବିଶେଷ କରି ଦେଖନ୍ତୁ, ଆପଣଙ୍କ ପାଇଁ ବିଶେଷ କରି ଟେକ୍ନିକାଲ୍ ଲାଇନ୍ ବହୁତ ଭଲ ରହିବ, କାହିଁକିନା ଟେକ୍ନିକାଲ୍ ଲାଇନ୍ର କାରକ୍ରହ ମଙ୍ଗଳ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି। ଲଗ୍ନାଧିପତି ମଙ୍ଗଳ 7th ହାଉସ୍ ପୋଷଣ ନେଉଛି, 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି, ବହୁତ ଭଲ ରହିବ ଟେକ୍ନିକାଲ୍ ଲାଇନ୍ରେ। ବିଶେଷ କରି ସଫ୍ଟୱେୟାର୍ ଫିଲ୍ଡରେ ଆପଣ ଆପଣଙ୍କର କ୍ୟାରିୟର୍ କରିପାରିବେ, ବହୁତ ଭଲ ରହିବ, ଷ୍ଟ୍ରଙ୍ଗ୍ ରହିବ, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ, କାହିଁକିନା ସର୍ଭିସ୍ର କାରକ୍ରହ ଶନି ସେକେଣ୍ଡ ହାଉସ୍ ଇନ୍ଫ୍ଲୁଏନ୍ସ କରୁଛି, ଫିନାନ୍ସ ହାଉସ୍ରେ ଫିନାନ୍ସର ଲର୍ଡ଼ ବୃହସ୍ପତି ସହିତ କଞ୍ଜେକ୍ସନ୍ କରୁଛି, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିପାରିବ ଆପଣଙ୍କୁ ଫ୍ୟୁଚର୍ରେ। କିନ୍ତୁ କମ୍ପ୍ୟୁଟର ଲାଇନ୍ରେ ଆପଣ ଯାଆନ୍ତୁ, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ସକ୍ସେସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାୟାର୍ ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଅଧିକ ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍କୁ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ଝିଅଙ୍କ ଜନ୍ମ ତାରିଖ ହେଉଛି ସେପ୍ଟେମ୍ବର 21 ସମୟ କୁହନ୍ତୁ। ସମୟ ହେଉଛି ରାତି 10:14। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଉଛି ନୂଆପଡ଼ା ଜିଲ୍ଲା, ଯୋଉ ନୂଆପଡ଼ା। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆରେ, ଝିଅର ମାନେ ଏବେ ସେ ଏଗ୍ରିକଲଚର, ବିଏସ୍ସି ଏଗ୍ରିକଲଚର ପାସ୍ କଲା। ଆଚ୍ଛା, ଆଉ ଭବିଷ୍ୟତରେ ତାର ମାନେ ସରକାରୀ ଜବ୍ ହବ କି ନାହିଁ, ତାର ବର୍ତ୍ତମାନ କ'ଣ ସବୁ ଅଛି? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ,
लग्नाधिपति शुक्र आपस्कोप जेहेतु थार्ड हाउस पोजिशन हो राहु सहित कंजक्शन करुच्चे लग्न आपे आप पोटेनसीआल जहाँ भी ट्राए करम कर फ्यूचर में सक्सेस होगा लग्न लग्नाधिपति जदि नेगेट एफ्लिक्शन नौचे आपस्कोप्रे आपस्कोप्रे शुक्र राहु सहित कंजक्शन करुच्चा स्ट्रगल कर प्रत्येक समय अचीवमेंट पाया किसी ना कि विलंब आपण को रोचे जेहेतु देखा बर्तमान समय आप पढ़ापढ़ी कम्प्लीट कर सर्विस ट्राए कर टेन्थ हाउस देखा सर्विस टेन्थ हाउस लड़ शनि बकरी अवस्था नीचे रोचे एवं नवांश में आपण उच्च अवस्था बकरी रोच नेगेटिव रोचे स्ट्रगल करेंगे सर्विस गवर्नमेंट सर्विस जहाँ भी ट्राए करेगेटिव रोक कहीं गवर्नमेंट सर्विस कारग्रह सूर्य नेगेटिव अच्छे किंतु सर्विस पारे कि आपको रिक्वायरमेंट आपड़ जहाँ भी डिजायर रखिंट सर्विस से हिसाब से सर्विस मिलना अधिका टारगेट मिल अधिका परिश्रम करने पड़ो सर्विस जो हिसाब से फिनान्सील ग्रोथ मिलवा कथा आपन को मिलना सर्विस सर्विस लाइफ आपन को स्ट्रगल भरा रहा कहीं टेन्थ हाउस लॉर्ड शनि बकरी अच्छी बृहस्पति बकरी अच्छी आपस्कोप्रे जहाँ भी रिक्वायरमेंट रखुच्च लाइफ आपं गेन नेगेटिव रिलंब राप्ति से बर्तमान समय नेगेटिव रोच बहुत बड़ा सर्विस अपॉर्चुनिटी मिल पार आपन को 2022 जून पर 15 जून 2022 पर बहुत बड़ा सर्विस अपॉर्चुनिटी रोक कहीं शुक्र आप जातक्रे जेहतु सिक्स हाउस लॉर्ड और आपंकर लग्न लॉर्ड राहु सहित युक्त अच्छे नेगेटिव रोच बहुत बड़ा सर्विस आपारे कितु किसी स्ट्रगल करेंगे स्ट्रगल कलापर आप सर्विस पारे कि सर्विस सैटिस्फैक्शन पारे ना बहुत कम समय पर्यंत समय सर्विस करेंगे गवर्नमेंट सर्विस जहाँ भी इच्छा रखुच्च डिले रिलंब रही आपको मिल पारना से गोटे प्रतिकार करूँ सर्विस फ्यूचर पर राइट हैंड मिडिल फिंगर में व्हाइट सेपर पिंधतु आप सर्विस लाइफ आप फ्यूचर बहुत पॉजिटिव रहा बहुत समय आप कन्फ्यूज होती ये सुनर कम्बिनेसन अधिक आसी करेंगे कि करेंगे मन भितर प्रत्येक समय रोचे अपॉर्चुनिटी लाभ उठे पार ना कहीं चंद्रकेतु जो मानसिक अस्थिरता कन्फ्यूजन प्रत्येक समय क्रिएट करती राइट हैंड लिटिल फिंगर में बल पिंधत मानसिक अस्थिरता फ्यूचर पर बहुत पॉजिटिव रो जे कल जुड़ी सहित कथा हेलो सर नमस्कार नमस्कार कौन तो काम से जानबे हां सर मो रंजिता कहूची सर जियो विषय रे जानबा पें चाहूची सर अच्छा कौन तो जियो को जन्म तारीख हां सर जियो रे 21 ना होची तार राशि येडा और सर तार डेट ऑफ बर्थ होची 2004 जुलाई 3 जुलाई बर्तन पडा पडी विषय रे जानिया पें चाहू आज्ञा 3 जुलाई 2004 हां सर समय कोन तो समय का 10:00 दिन दिन की राती ठीक अच्छे आज्ञा आपंकर सब देखा आपंकर लग्न सिंह लग्न लग्नाधिपति सूर्य आपंकर स्कोप्रे जेहेतु 11th हाउस रे डिजायर फुलफिलमेंट हाउस रे शनि सहित कंजक्शन करुच्चे शनि सूर्य नेगेटिव कंजक्शन आप जातक प्रत्येक समय हेल्थ को लेकिन समस्या आसीज आपको जिते बड़े भी आप कंपिटन प्रिपेयर होती एक्जामेसन ट्राए कर स्ट्रगल करेंगे हेल्थ इश्यू लगे रेहेतु लग्न हेल्थर कारग्रह शनि प्रभाव रोचे शनि दृष्टि रोचे नेगेटिव रोच विशेषकर हेल्थ को लेकिन किसी ना कि समस्या प्रत्येक समय आसूँ जहाँ भी टीचर रखुच्च जहाँ भी लाइफ पाइबा चाहूँ विलंब रपण को जेहेतु बर्तमान समय देखा मंगल बृहस्पति चलती आपण को मंगल जो कारक अच्छे जेहतु 9th हाउस लॉर्ड 4th हाउस लॉर्ड 12th हाउस बुध सहित कंजक्शन कर बहुत बड़ा जोग रोचे आप जातक मंगल बुधर जो टेक्निकल लाइन को इनफ्लुएंस रखुच्छे आपन को इंजीनियरिंग लाइन को जीवापाई बहुत भल रही इंजीनियरिंग रे करियर कले बहुत भल सक्सेस मिल पार बहुत भल सर्विस आपे कहीं सर्विस काराग्रह शनि आपंकर सूर्य सहित कंजक्शन करेगेटिव रिचना किसी स्ट्रगल आपे सर्विस कितु विशेषकर आप फोकस करूँ एजुकेशन आपतु टेक्निकल लाइन में बहुत भल जोग रहा मंगल बुधर कंजक्शन मेकानिकल इंजीनियर हाँपाई बहुत भले इंट्रेन्स रखुच्छे बहुत भले आपे फ्यूचर मेरेज पर प्रश्न रोचे 7th हाउस को फोकस करवा 7th हाउस लॉर्ड शनि सूर्य सहित कंजक्शन करुच्चे मेरेज लाइफ में किसी ना कि समस्या प्रत्येक समय लग रेज हाँपाई
विलंब रहिबो। मैरेज पई जति समय देखिबा वर्तमान समय आपनकर मंगलर बृहस्पति चलिछि आगो को बहुत बड़ा मैरेजर समय आसीबा आपनकु 2024 सेप्टेम्बर परे परे 2 सेप्टेम्बर 2024 परे परे मैरेज रे चक्र होची बहुत बड़ा मैरेज रहिबा आपनकर किंतु मैरेज पई किछ न किछ विलंब रहिबा आपनकु सेत पई मैरेज पूर्वर आपन रुद्राभिषेक करिवे विशेष करी कात्यायनी मंत्र को संपूर्ण संपूर्ण करंतु कात्यायनी महामाये महाजोगी नदीश्वरी नंदगोपी सुतम देवी पति मे गुरुदय नम ए मंत्र को संपूर्ण संपूर्ण करंतु अष्टाध्यायी बहुत शीघ्र मैरेज हम मैरेज पार्टनर मध्य बहुत भल मिल पारे मैरेज पर फ्यूचर पर गोटे प्रतिकार आप करूँ राइट हैंड रो मिडिल फिंगर व्हाइट सेपर पिंधतु आपंकर मैरेज लाइफ आपंकर जॉब बहुत पॉजिटिव रहिबो आपंकर फ्यूचर बहुत भल अच्छी बहुत भल करि परिबे फ्यूचर आप तो दर्शक बंधु आलोचना करछंती विशेष कर देखुछंती आप सर्विस रे फोकस करिबे कि बिजनेस को जिबे सर्विस करियर आप केमती रहूची सर्विस रे आपन मैच्योर रहिबे सर्विस रे आपन को पोजीशन मिलिबो कि प्रमोशन मिलिबो देखंतु विशेष करी आप जातक रे कोन होची जको लग्न केते स्ट्रांग अछि लग्न आपन निजे जाबे पोटेंशियल रखुछंती जाबे परिश्रम रखुछंती सर्विस पई यदि लग्न स्ट्रांग अछि लग्नाधिपति स्ट्रांग अछि मून स्ट्रांग अछि कहीं मानसिक स्थिरता आपत रोचे कनसनट्रेट के आपन सर्विस यदि चंद्र अस्त अच्छी अमावास्या पाखापाखी आप जन्म होती चंद्र नीच अच्छी चंद्र उपर पापग्रह प्रभाव रोचे कनसनट्रेसन प्रपर्ली रखिए ना आप बहुत समय आप चेज करने चाहिए आपं कैरियर को जदि आप सर्विस कर सर्विस जदि आप किसी ना कि नेगेटिव है सर्विस छाड़ापी आपत बाध्य हे से देखो शनि आप स्ट्रंग अच्छी शनि जदि स्ट्रंग अच्छी तेल आप सर्विस करूँ 10th हाउस जी स्ट्रंग अच्छी सर्विस पर फोकस करूँ बिजनेस करने इच्छा रखुच्च देखते बिजनेस हाउस 7th हाउस केंग अच्छी बिजनेस हाउस 7th हाउस जी स्ट्रंग अच्छी 7th हाउस शुभ ग्रह प्रभाव रोचे बिजनेस काराग्रह कम्युनिकेशन काराग्रह बुध जदि स्ट्रंग अच्छी तेल बहुत बड़ा बिजनेस आपे बिजनेस जहाँ भी इनभेस्ट करा चाहते देखते कौन समय चलती बिजनेस वर्तमान समय आपको चाहते वर्तमान जब बहुत भल समय चलती तेल बिजनेस करेंगे बिजनेस प्रॉपर हाइट पाइपर आप ये सब जिनस को विशेष भाव आलोचना करवा आसंता का कौन जग रही आपड़ डिशन ने प्रपर्ली आपरियर पर आलोचना करवा आसंता का आज समय ही रोचे नमस्कार।